ହାଏ ଫ୍ରେଣ୍ଡସ୍, ଓଡ଼ିଶାର ସମସ୍ତ ଭିଉଅର୍ସମାନଙ୍କୁ ଜିତୁ ଅଫିସିଆଲ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଯେଉଁମାନେ ଚ୍ୟାନେଲ୍ଟିକୁ ପ୍ରଥମେ ଆସିଛନ୍ତି ବା ଦେଖୁଛନ୍ତି, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାରଣ ଆପଣ ଏହି ଚ୍ୟାନେଲ୍ ମାଧ୍ୟମରେ ଯାହା ବି ଓଡ଼ିଶା ଗଭର୍ଣ୍ଣମେଣ୍ଟର ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ବି ରିକ୍ରୁଟମେଣ୍ଟ ଆସିଲା, ଆପଣ ତା ସମ୍ବନ୍ଧୀୟ ଇନଫର୍ମେସନ୍ ଏଇଥିରେ ପାଇପାରିବେ। ତା ସହ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯାହା ବି କିଛି ସ୍କିମ୍ ଆସିଲା, ଯୋଜନା କିଛି ଆସିଲା, ଆପଣ ସେ ସମ୍ବନ୍ଧରେ ମଧ୍ୟ ପାଇପାରିବେ ଏବଂ ଏଣ୍ଟରଟେନମେଣ୍ଟ ରିଗାର୍ଡ଼ିଂ ମଧ୍ୟ କିଛି ଭିଡ଼ିଓ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଓଡ଼ିଶାର ପ୍ରାୟ 77 ଲକ୍ଷ ଲୋକ ଆପ୍ଲାଏ କରିଛନ୍ତି ଅଲରେଡ଼ି। ସୁଭଦ୍ରା ଯୋଜନା ଯେଉଁ ଆପଣ ଆପ୍ଲାଏ କରିଛନ୍ତି, ଅଲରେଡ଼ି କିଛି ଲୋକ ପାଇଗଲେଣି। ବର୍ତ୍ତମାନ ପ୍ରଥମ ଯେଉଁ କିସ୍ତିଟା ପାଇଗଲେଣି, ପ୍ରାୟ 25 ଲକ୍ଷ ଲୋକ ପାଇଯାଇଛନ୍ତି ଅଲରେଡ଼ି ଏବଂ ସରକାର ଯୋଜନା ରଖିଛନ୍ତି ଏହାକୁ 1 କୋଟିରେ ପହଞ୍ଚାଇବା ପାଇଁ। ଏବଂ ଆଉ 25 ଲକ୍ଷ ଲୋକ ଆପ୍ଲାଏ କରିପାରିନାହାନ୍ତି, ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତାଙ୍କର ଆଧାର ସଂଶୋଧନ କରୁଛନ୍ତି। ଆପଣମାନେ ଜାଣିଥିବେ ଡିବିଟି ଆପଣ ଠିକ୍ କରିବାକୁ ପଡ଼ିବ। ତେଣୁ ପ୍ରଥମ ପର୍ଯ୍ୟାୟରେ ଆପଣ ଜାଣିଥିବେ 25 ଲକ୍ଷ ଲୋକ ପାଇବେ ଏବଂ ଆଜି ଏବେ ଏବେ ସୂଚନା ଆସିଛି ଯାହାକି ସରକାର ବହୁତ ଶୀଘ୍ର ଦ୍ୱିତୀୟ କିସ୍ତି ଦେବାକୁ ଯାଉଛନ୍ତି। ଆପଣମାନେ ଥମ୍ବନେଲ୍ ଦେଖିପାରୁଥିବେ ଯେ ଦ୍ୱିତୀୟ କିସ୍ତି କେତେ ତାରିଖରେ ଆପଣ ପାଇବେ। ଦ୍ୱିତୀୟ କିସ୍ତି 9 ତାରିଖରେ ପାଇବେ ଏବଂ ଏହି କିସ୍ତିଟି କେଉଁମାନେ ପାଇବେ, ଏଇଟା ପ୍ରଥମେ ଜାଣନ୍ତୁ। ଦେଖିପାରୁଥିବେ ଆପଣ, ଅକ୍ଟୋବର 9ରେ ମିଳିବ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା। ଯେଉଁମାନେ ଏଇଟା କେଉଁମାନେ ପାଇବେ? ଯେଉଁମାନେ ପ୍ରଥମେ ପାଇଯାଇଥିଲେ ସେମାନେ ପାଇବେନି। ଯେଉଁମାନେ ପ୍ରଥମେ ପାଇଯାଇଛନ୍ତି, 5000 ଟଙ୍କା ପାଇଯାଇଛନ୍ତି, ପ୍ରଥମ କିସ୍ତି ଯେଉଁ 17ରେ ହେଇଥିଲା, 17ରେ ମିଳିଥିଲା ପ୍ରଥମ କିସ୍ତି, ସେମାନେ ଏଇ ଦ୍ୱିତୀୟ କିସ୍ତି ପାଇଁ ଦ୍ୱିତୀୟ କିସ୍ତି ସେମାନଙ୍କୁ ମିଳିବନି। କେଉଁମାନଙ୍କୁ ମିଳିବ ନା ଯେଉଁ 77 ଲକ୍ଷ ଲୋକ ଆପ୍ଲାଏ କରିଛନ୍ତି, 25 ଲକ୍ଷ ଲୋକ ପାଇଛନ୍ତି ଏବଂ ଅନ୍ୟ ଯେଉଁମାନେ ରହିଗଲେ, ଆଉ ଯେତିକି ରହିଗଲେ, ସେମାନେ ପାଇବେ ଦ୍ୱିତୀୟ ପର୍ଯ୍ୟାୟ। ଏଇଟା ଦ୍ୱିତୀୟ କିସ୍ତି, ପ୍ରଥମ ଇଏର ପ୍ରଥମ କିସ୍ତିର ଏଇଟା ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟ ଆପଣମାନେ ଦେଖିପାରୁଥିବେ, ଅକ୍ଟୋବର 9ରେ ଆସିବ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ମାନେ ଆଉ ଯେଉଁମାନେ ରହିଲେ ସେମାନେ ପାଇବେ, ଯାହାକି ଅକ୍ଟୋବର 9 ତାରିଖରେ 5000 ଟଙ୍କା ପାଇବେ ଏବଂ ଯେଉଁମାନେ ଅଲରେଡ଼ି ପାଇସାରିଛନ୍ତି ସେମାନେ ଏନେ ପାଇବେ ନାହିଁ। ଯେତେବେଳେ ଏହା 1 କୋଟିରେ ପହଞ୍ଚିଯିବ, 1 କୋଟି ଲୋକ ପାଇସାରିବେ, ଦେନ୍ ଯେଉଁ ବର୍ଷକୁ ରଖିଥିଲେ ସରକାର 10,000 ବର୍ଷକୁ ରଖିଥିଲେ, ପ୍ରଥମ ପର୍ଯ୍ୟାୟ ପ୍ରଥମ କିସ୍ତି 5000 ବା ଦୁଇ ଦୁଇ ଥର କରିକି ଛାଡ଼ିବେ, ବର୍ଷକୁ ଦୁଇ ଥର। ପ୍ରଥମ ଯେଉଁ ପ୍ରଥମ ବର୍ଷ ଆପଣଙ୍କର 1 କୋଟି ଲୋକ ପାଇସାରିବା ପରେ ସରକାର ଯୋଜନା ରଖିଛନ୍ତି, ଯେଉଁ ପ୍ରଥମ ନମ୍ବର ଯିଏ ପାଇଛନ୍ତି, ଏକ ନମ୍ବର ଯିଏ ପାଇଛନ୍ତି 5000 ଏବଂ 1 କୋଟି ଲାଷ୍ଟ ଯେଉଁମାନେ 1 କୋଟିରେ ଥିବେ, ଲାଷ୍ଟ ଯେଉଁ ନମ୍ବର୍ସ ସିଏ ଯେଉଁମାନେ 5000 ପାଇଥିବେ, ସେ ଦୁଇ ଜଣଙ୍କୁ ସେମାନଙ୍କୁ ସେ ପୁରସ୍କାର ଦେବେ, ଯାହାକି ପ୍ରଥମ ଯିଏ ପାଇଛନ୍ତି 5000 ଏବଂ ଶେଷରେ ଯିଏ ପାଇଛନ୍ତି 5000, ସେମାନଙ୍କୁ ସରକାର ପୁରସ୍କାର ଦେବେ। ସେଇଟା ହେଇସାରିଲା ପରେ ତାପରେ ଯାଇକି ବର୍ଷର ଯେଉଁ ବର୍ଷକୁ ଦୁଇଥର ଯିବ, ପୁଣି ଦ୍ୱିତୀୟ ଥର ଟଙ୍କା ଆପଣମାନେ ପାଇପାରିବେ ସମସ୍ତେ। କିନ୍ତୁ ଏବେ ଯେଉଁ ଆପଣଙ୍କର ଆଜି ଯେଉଁ ନୋଟିସ୍ ଆସିଛି, ଯାହାକି 9 ତାରିଖରେ, ଅକ୍ଟୋବର 9 ତାରିଖରେ ଆପଣମାନେ ସୁଭଦ୍ରା ଟଙ୍କା ପାଇବେ। ଯେଉଁମାନେ ଅଲରେଡ଼ି ପାଇସାରିଛନ୍ତି ସେମାନେ ନୁହେଁ, ଯେଉଁମାନେ ପାଇନାହାନ୍ତି ସେମାନେ ପାଇବେ ଅକ୍ଟୋବର 9 ତାରିଖରେ। ଯଦି ଅକ୍ଟୋବର 9 ତାରିଖରେ ସେମାନଙ୍କ ଭିତରୁ କୌଣସି ଲୋକ ବଞ୍ଚିତ ହୋଇଗଲା, ପୁଣି ଥରେ ସରକାର ନିର୍ଦ୍ଧାରିତ ତାରିଖ ଜଣାଇବେ ଏବଂ ନିର୍ଦ୍ଧାରିତ ତାରିଖ ଜଣାଇଲା ମାନେ ମୁଁ ଆପଣଙ୍କୁ ସଙ୍ଗେ ସଙ୍ଗେ ଇନଫର୍ମେସନ୍ ଜଣାଇବି। ଆଶା କରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି ଏବଂ ନେକ୍ସଟ ଭିଡ଼ିଓ ଆସିବା ଯାଏଁ ରହୁଛି। ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଆପଣମାନେ ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ନେକ୍ସଟ ଭିଡ଼ିଓ ଆସିବା ଯାଏଁ ଧନ୍ୟବାଦ। ଜୟ ଜଗନ୍ନାଥ।